ଇଏ ଏକ ଟ୍ରାଡିସନାଲ ଟଏ ଏହା ପାଇଁ ଦରକାର ଦୁଇଟା ଛୋଟ ବଡ଼ କାଠି ଦୁଇଟା କାଠିକୁ ଏହିପରି ଭାବରେ ସୂତାରେ ତାକୁ ଏମିତି ଜୋର କରିକି ବାନ୍ଧିବ ଜୋରରେ ବାନ୍ଧିସାରିଲେ ଦୁଇପଟ ସୂତାକୁ ଭଲ ଭାବରେ ସାର୍ପଲି ତାକୁ କାଟିଦେବ ଭଲକରି ଗଣ୍ଠି ପକାଇକି ତାପରେ ତାକୁ କାଟିବା ପାଇଁ ପଡ଼ିବ ଦୁଇପଟ ସାଇଜ୍ରେ ଭଲକରି କାଟିଦିଅ ତମର ଦୁଇଟା କାଠି ଏହିପରି ଭାବରେ ରହିବ ତାପରେ କଇଁଚିରେ ଛୋଟ ରବରକୁ ନେଇକି ଏହିପରି ଭାବରେ ଏକ ହୋଲ୍ କରିବ ଭଲକରି ହୋଲ୍ କରିବ ତାପରେ ଏଇ କାଠିକୁ ସେଇ କଣା ଭିତରେ ଭଲକରି ପସେଇ ଦେବ ପସେଇ ଦେଲା ପରେ ଏମିତି ହାତରେ ତାକୁ ନେଇକି ଘୂରେଇବ ଯଦି ସେ ସୁଦର୍ଶନ ଚକ୍ର ପଡ଼ି ତୁମ ହାତରେ ଏମିତି ଘୁରୁ ରହିବ ଭଲ ଭାବରେ ସ୍ପିନ୍ କରିବ